ଗୋପାଳ ସବୁଦିନ ପରି ନିତ୍ୟକର୍ମ ସାରି ଅଫିସ ପାଇଁ ବାହାରିଲା। ରାସ୍ତା କଡ଼ରେ ବସ୍କୁ ଅପେକ୍ଷା କରିଥିବା ବେଳେ ତା ନଜର ପଡ଼ିଲା ଜଣେ ସୁନ୍ଦରୀ ନାରୀଙ୍କ ଉପରେ। ଚେହେରାଟି ତାକୁ ଚିହ୍ନା ଚିହ୍ନା ଲାଗିଲା। ମନରେ ପ୍ରଶ୍ନ ଆସିଲା, ଇଏ କ'ଣ କଲେଜ ମେଟ୍ ରୀତା? କିଛି ସମୟ ଧ୍ୟାନ ଦେଇ ଦେଖିଲା ପରେ ଗୋପାଳ କନଫର୍ମ ହେଲା କି ହଁ, ସେ ରୀତା। ଗୋପାଳ ପାଇଁ ସେ ମୁହୂର୍ତ୍ତଟି ଅଚାନକ ଆସିଥିଲା। 10 ବର୍ଷର ଦୂରତାକୁ ଭାଙ୍ଗି ଦେଇ ରାସ୍ତାର ଅନ୍ୟ ପାର୍ଶ୍ୱରେ ଏକ ଚା ଦୋକାନରେ ଠିଆ ହୋଇଥିଲେ ରୀତା। ହାତରେ ଛୋଟ ମାଟି କପ୍, ତାରୁ ବାହାରୁଥିବା ଭାପ ସହ ମିଶି ଯାଉଥିଲା ତାଙ୍କ ମୁହଁର ଶାନ୍ତ ହସ। ସେ ହସ ହସ ମୁହଁରେ ଚାରିଆଡ଼େ ଅନାଉଥାନ୍ତି, କିନ୍ତୁ ରୀତା ଜାଣିନଥିଲେ କେହି ତାଙ୍କୁ ଏପଟେ ଥାଇ ଏଭଳି ଭାବେ ଦେଖୁଛି। ସବୁଜ ରଙ୍ଗର ଶାଢ଼ୀଟି ତାଙ୍କ ଦେହରେ ଏମିତି ଭାବେ ଝୁଲିଥିଲା ଯେମିତି ନିଜେ ପ୍ରକୃତି ତାଙ୍କୁ ସଜାଇଛି। ସୁନା ଓ ନୀଳ କାଠିର ସୀମା ଆଲୋକରେ ହାଲକା ଝଲମଲ କରୁଥିଲା। ଶାଢ଼ୀର ଗଠନରେ ଥିବା ସଂଯମ ତାଙ୍କ ଗଭୀରତାକୁ ଅଧିକ ଗଭୀର କରୁଥିଲା। କେଶ ଶାନ୍ତ ଭାବେ ଖୋଲା, ମୁହଁର ଦୁଇ ପାର୍ଶ୍ୱକୁ ଛୁଇଁ ନରମ ଧାରରେ ପଡ଼ିଥିଲା। କପାଳର ଛୋଟ ଲାଲ ବିନ୍ଦିଟି ତାଙ୍କ ସମଗ୍ର ସୌନ୍ଦର୍ଯ୍ୟକୁ ଏକ ନୀରବ କବିତା ଭଳି ପୂରଣ କରୁଥିଲା। ଗୋପାଳ ଚକ୍ଷୁରେ ରୀତା ଆଉ କଲେଜ ଦିନରେ ସେହି ଶାନ୍ତ ସରଳ ଝିଅ ନୁହେଁ। ସମୟ ତାକୁ ଅଧିକ ସୁନ୍ଦର କରୁଛି, ଅଧିକ ନିଶ୍ଚିତ, ଅଧିକ ଶାନ୍ତ। ତାଙ୍କ ହସରେ ଥିଲା ଏକ ଅଜଣା ଉଷ୍ମତା, ଯାହା ଗୋପାଳଙ୍କ ମନକୁ ଦୂରରୁ ଛୁଇଁ ଯାଉଥିଲା। ସେ ଆଗକୁ ବଢ଼ିବାକୁ ଚାହୁଁଥିଲେ, କିନ୍ତୁ ପାଦ ଚାଲିଲା ନାହିଁ। ସେ ମୋତେ ଚିହ୍ନିବେ କି ନାହିଁ, ଏହି ପ୍ରଶ୍ନଟି ମନରେ ଘୁରୁଥିଲା। କ'ଣ କଥା ହେବି, କିପରି କଥା ଆରମ୍ଭ କରି, ଏମିତି କେତେ କ'ଣ ଭାବନା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଲାଗିଲା। ଏପଟେ ଅଫିସ ସମୟ ହେଇଯାଉଥାଏ। କ'ଣ କରିବ ଗୋପାଳ? ପୁଣି ଏ ସୁଯୋଗ ଆସିବ ନା ନାହିଁ ଜଣା ନାହିଁ। ରୀତାଙ୍କ ସୁନ୍ଦରତା ଗୋପାଳ ମନରେ ଶିହରଣ ଖେଳାଉଥିଲା। ରୀତାଙ୍କ ରୂପ ଯୌବନ ଗୋପାଳକୁ ମତୁଆଲା କଲା ପରି ଲାଗୁଥିଲା। ଶେଷରେ ସେ କେବଳ ଚାହିଁ ରହିଲେ ନୀରବ ଭାବେ ଦୂରରୁ। ରୀତା ତାର ଚା ଢୋକ ନେଇ ହସିଲେ, ଆଉ ଗୋପାଳଙ୍କ ହୃଦୟରେ ଏକ ପୁରୁଣା ଅନୁଭୂତି ପୁଣି ଥରେ ଜାଗି ଉଠିଲା। ଦୂରରୁ ଅଫିସ ବସ୍ ଦେଖାଗଲାଣି। ଗୋପାଳ ମନରେ ବ୍ୟାକୁଳତା ବଢ଼ିବା ଲାଗିଲା। କ'ଣ କରିବ? ରୀତାକୁ ଛାଡ଼ି ଯିବାକୁ ଜମା ମନ ହେଉନାହିଁ। ଏଣେ ଅଫିସ ତ ଯିବାକୁ ହେବ। ଏମିତି ଦ୍ୱନ୍ଦ୍ୱ ମନରେ ଗୋପାଳ ଭିତରେ ଛଟପଟ ହେଉ ଲାଗିଲେ। ଏପଟେ ଅଫିସ ବସ୍ ଆଜି ପହଞ୍ଚିଗଲା। ଗୋପାଳ ଗୋଟିଏ ଦୁଃଖ ମନରେ ବସ୍ରେ ଚଢ଼ିଲା। ସେଦିନ ତାକୁ ବହୁତ କିଛି ହରାଇବା ଭଳି ଲାଗିଲା। ବସ୍ର ଝରକାରୁ ସେ ସେମିତି ଅନାଇଥାଏ ରୀତାକୁ, ଯେତେବେଳେ ଯାଇ ରୀତା ଦୃଶ୍ୟ ହେଉଥାନ୍ତି। ଶେଷରେ ଗୋଟେ ଦୀର୍ଘଶ୍ୱାସ ପକାଇ ଗୋପାଳ ଅଫିସ ଚାଲିଗଲା। କହିନଥିବା କଥା ଗୁଡ଼ିକ ଆକାଶରେ ରହିଗଲା, ଏକ ନୀରବ ଏକପକ୍ଷୀୟ ପ୍ରେମର ମଧୁର ସ୍ମୃତି ଭଳି।